ସୁପ୍ରଭାତ ପିଲାମାନେ। ତୁମେ ସମସ୍ତେ ଘରେ ନିରାପଦରେ ଥିବ ବୋଲି ମୁଁ ଆଶା କରୁଛି। ଗତ କାଳାଂଶରେ ଆମେ ନୂତନ ପ୍ରସ୍ତର ଯୁଗ ବିଷୟରେ ସମ୍ୟକ୍ ଧାରଣା ଲାଭ କରିଥିଲେ। ଆଜି ଆମେ ଅନ୍ୟ କିଛି ବିଷୟରେ ଜାଣିବା, ଯାହାକି ଏଇ ନୂତନ ପ୍ରସ୍ତର ଯୁଗ କେଉଁ ସବୁ ସ୍ଥାନମାନଙ୍କରେ ଗଢ଼ି ଉଠିଥିଲା, ସେସବୁ ବିଷୟରେ ଆମେ କିଛି ସୂଚନା ପାଇବା। ତ ପ୍ରଥମେ ପଢ଼ିବା ଆମେ ମେହେରଗଡ଼ ବିଷୟରେ। ପାକିସ୍ତାନରେ ରେ ଥିବା ମେହେରଗଡ଼ରେ ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିବାର ଉଦ୍ୟମ କରିଥିଲେ। ଯେହେତୁ ସେମାନେ ଚାଷ କାର୍ଯ୍ୟ ଆରମ୍ଭ କଲେ, ସେଥିପାଇଁ ସେମାନେ ସ୍ଥାୟୀ ବସବାସ କରିବା ପାଇଁ ଚିନ୍ତା କରିଥିଲେ। ଏଠାରେ ଲୋକମାନେ ଗ୍ରାମ ସ୍ଥାପନ କରି ବସବାସ କରିବାକୁ ଲାଗିଲେ। ଏଇ ଯେଉଁ ପୋଡ଼ା ଶସ୍ୟ ଏବଂ ବିଭିନ୍ନ ପଶୁମାନଙ୍କର ଅସ୍ଥି ଏଠାରୁ ମିଳିଛି। ପ୍ରାୟ ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ ଏଠାରେ ଚାଷ କାର୍ଯ୍ୟ, ପଶୁପାଳନ ଓ ସ୍ଥାୟୀ ବସବାସ କରିବା କଥା ଜଣାପଡ଼ିଛି। ମେହେରଗଡ଼ରେ ଥିବା ଘରଗୁଡ଼ିକ ଅତି ସାଧାରଣ ଥିଲା। ମାଟିରେ ଗୃହ ନିର୍ମାଣ କରାଯାଇଥିଲା। ଗୃହଗୁଡ଼ିକ ବର୍ଗାକାର ଅଥବା ସମକୋଣୀ ଚତୁର୍ଭୁଜ ଆକାରରେ କରାଯାଇଥିଲା। ସେଠାରୁ ପଥର ହାତୁଡ଼ି, ଶାମୁକାରେ ନିର୍ମିତ ଅଳଙ୍କାର, ଚୂନପଥର, ନୀଳକାନ୍ତ ମଣି, ଗାଢ଼ ନୀଳବର୍ଣ୍ଣ ପଥର ଓ ବାଲି ପଥର ଆଦି ଆବିଷ୍କାର କରାଯାଇଛି। ପ୍ରଥମରୁ ମାଟି ପାତ୍ରର ବ୍ୟବହାର କମ୍ ଥିଲା, କିନ୍ତୁ ଧୀରେ ଧୀରେ ତାହା ବହୁଳ ଭାବରେ ବ୍ୟବହାର କରାଯାଇଥିଲା। କାଚର ମାଳି ମଧ୍ୟ ତିଆରି କରାଯାଉଥିଲା। ସ୍ତ୍ରୀ ଲୋକମାନେ ଏହାକୁ ଆଭୂଷଣ ଭାବରେ ବ୍ୟବହାର କରୁଥିଲେ। ମାଟି ପାତ୍ର ଗୁଡ଼ିକୁ ବିଭିନ୍ନ ଚିତ୍ର ଦ୍ୱାରା ସୁନ୍ଦର କରାଯାଉଥିଲା। ସେଠାରୁ ହରିଣ, ଘୁଷୁରୀ, ଛେଳି, ମେଣ୍ଢା ଇତ୍ୟାଦି ପଶୁମାନଙ୍କର ଅସ୍ଥି ଉଦ୍ଧାର କରାଯାଇଛି। ଏଇ ନୂତନ ପ୍ରସ୍ତର ଯୁଗରେ ଲୋକମାନେ ମୃତ ବ୍ୟକ୍ତିମାନଙ୍କୁ ଅଧିକ ସମ୍ମାନ ଦେଉଥିଲେ, ଯାହାଫଳରେ କି ସେମାନେ ତାକୁ ଯତ୍ନର ସହିତ ସମାଧି ଦେଉଥିଲେ। ଅନେକ କବର ଦେଖିବାକୁ ମିଳିଛି। ପଶୁମାନଙ୍କୁ ମଧ୍ୟ ସେମାନେ ସମାଧି ଦେଉଥିଲେ। ଅନ୍ୟ ଏକ ଜାଗା ବିଷୟରେ ଜାଣିବା, ବୁର୍ଜାହାମ। ବର୍ତ୍ତମାନ ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ପ୍ରାୟ 20 କିଲୋମିଟର ଦୂରରେ ବୁର୍ଜାହାମ ଜାଗାଟି ଅବସ୍ଥିତ। ସେଇ ବୁର୍ଜାହାମ ଠାରେ ନୂତନ ପ୍ରସ୍ତର ଯୁଗର ଏକ ବସତି ଥିଲା। ଏଠାରେ ଲୋକମାନେ ଗାତ କରି ଘରେ ଘର କରୁଥିଲେ, ଯାହାକୁ କି ଆମେ ଗର୍ତ୍ତ ଗୃହ କହୁଛେ। ମାଟିରେ ଥିବା ପ୍ରବେଶ ଦ୍ୱାରର ଆକାର ଗୋଲାକାର ଥିବାବେଳେ ପାହାଚ ସାହାଯ୍ୟରେ ତଳକୁ ଯିବାର ବ୍ୟବସ୍ଥା ଥିଲା। ଏଇ ଗର୍ତ୍ତ ଗୃହ ଗୁଡ଼ିକର ଆକାର ବେଶ ବଡ଼ ଥିଲା। ପୋଡ଼ା ପାଉଁଶ, କାଠ, କୋଇଲା ଓ ଚିକ୍କଣ ପାତ୍ରର ଭଗ୍ନାବଶେଷ ସେହି ସ୍ଥାନରେ ଦେଖିବାକୁ ମିଳେ। ଅନୁମାନ କରାଯାଏ ଯେ ଶୀତ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଲୋକମାନେ ସେହି ଗର୍ତ୍ତ ଗୃହରେ ରହୁଥିଲେ। ଅସ୍ଥିରେ ନିର୍ମିତ ହୋଇଥିବା ବିଭିନ୍ନ ହାତ ହତିଆର ଏଠାରୁ ମିଳିଛି। ତାପରେ ଜାଣିବା ଉତ୍ତନ ସରି ଉତ୍ତର ପୂର୍ବ ଭାରତରେ ଏଇ ନୂତନ ପ୍ରସ୍ତର ଯୁଗର କେଉଁ ସବୁ ସୂଚନା ମିଳେ। ଭାରତର ଉତ୍ତର ପୂର୍ବ ଭାଗରେ ଅବସ୍ଥିତ ଆସାମର ଦୁଜାଲି ହାଡ଼ିଂ ଏହି ନୂତନ ପ୍ରସ୍ତର ଯୁଗର ଏକ ପ୍ରସିଦ୍ଧ ସ୍ଥାନ। ଏଠାରୁ ଚିକ୍କଣ ପଥରରେ ନିର୍ମିତ ହାତ ହତିଆର, ମାଟିର ପାତ୍ର, ରୋଷେଇ ସାମଗ୍ରୀ ଇତ୍ୟାଦି ଜିନିଷ ଆବିଷ୍କାର କରାଯାଇଛି। ଜେଡ୍ ନାମକ ଏକ ମୂଲ୍ୟବାନ ପଥର ଚୀନ ଦେଶରୁ ଆସିଥିବା ଅନୁମାନ କରାଯାଏ। ଜୀବାବଶେଷରୁ ତିଆରି ବିଭିନ୍ନ ହାତ ହତିଆର ମଧ୍ୟ ଏଠାରୁ ମିଳିଛି। ପେଷଣ ଯନ୍ତ୍ରର ମଧ୍ୟ ଆବିଷ୍କାର କରାଯାଇଥିଲା। ପେଷଣ ଯନ୍ତ୍ର କହିଲେ ଯେଉଁଥିରେ ପେଷାଯାଏ, ହଁ, ଯେଉଁଥିରେ ସବୁ ଗୁଣ୍ଡ ହୁଏ କି ନହେଲେ ତରଳ ଜିନିଷ ମଧ୍ୟ ପେଷାଯାଏ। ତ ରୋଷେଇ କରିବା ଓ ଶସ୍ୟକୁ ସାଇତି ରଖିବା ପାଇଁ ଅନେକ ମାଟିପାତ୍ର ବ୍ୟବହାର କରାଯାଇଥିଲା। ମେଘାଳୟରେ ଥିବା ଗାରୋ ପର୍ବତମାଳା ଏବଂ ତ୍ରିପୁରାରେ କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମିଳେ। ତ ଏସବୁରୁ ଜଣାପଡ଼ୁଛି ଯେ ଭାରତ ଓ ପାକିସ୍ତାନର କେତେକ ସ୍ଥାନରେ ଗ୍ରାମୀଣ ସଭ୍ୟତା ବିକାଶ ଲାଭ କରିଥିଲା, କିନ୍ତୁ ତା ପରେ ପରେ ସହରୀ ସଭ୍ୟତା ଆରମ୍ଭ ହୋଇଥିଲା। ପିଲାମାନେ ଜାଣିପାରିଲେ ଏଇସବୁ ବିଷୟରେ। ବର୍ତ୍ତମାନ ଜାଣିବା ଏଇ ଯେଉଁ ପ୍ରସଙ୍ଗର କୈନ୍ଦ୍ରିକ ବିନ୍ଦୁ ଗୁଡ଼ିକ ବିଷୟରେ। ମେହେରଗଡ଼ ପ୍ରାୟ ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ ପାକିସ୍ତାନରେ ଥିବା ମେହେରଗଡ଼ଠାରେ ଚାଷ କାର୍ଯ୍ୟ, ପଶୁପାଳନ ଓ ସ୍ଥାୟୀ ବସବାସ କରିବା କଥା ଜଣାପଡ଼ିଛି। ମେହେରଗଡ଼ରେ ମାଟିରେ ଗୃହ ନିର୍ମାଣ କରାଯାଇଥିଲା। ଘରଗୁଡ଼ିକ ବର୍ଗାକାର ଅଥବା ସମକୋଣୀ ଚତୁର୍ଭୁଜ ଆକାରରେ କରାଯାଇଥିଲା। ସେଠାରୁ ପଥର ହାତୁଡ଼ି, ଶାମୁକାରେ ନିର୍ମିତ ଅଳଙ୍କାର, ଚୂନ ପଥର, ନୀଳକାନ୍ତ ମଣି, ଗାଢ଼ ନୀଳବର୍ଣ୍ଣ ପଥର ଓ ବାଲି ପଥର ଆବିଷ୍କାର କରାଯାଇଛି। କାଚର ମାଳି ମଧ୍ୟ ତିଆରି କରାଯାଉଥିଲା। ହରିଣ, ଘୁଷୁରୀ, ଛେଳି, ମେଣ୍ଢା ଇତ୍ୟାଦି ପଶୁମାନଙ୍କର ଅସ୍ଥି ଶିକାର କରାଯାଇଛି। ଏହି ସମୟରେ ମୃତ ବ୍ୟକ୍ତିମାନଙ୍କ ସହିତ ପଶୁମାନଙ୍କୁ ମଧ୍ୟ ସମାଧି ଦିଆଯାଉଥିଲା। ତାପରେ ଜାଣିବା ବୁର୍ଜାହମ। ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ପ୍ରାୟ 20 କିଲୋମିଟର ଦୂରରେ ବୁର୍ଜାହମ ସ୍ଥାନଟି ଅବସ୍ଥିତ। ସେଠାରୁ ନୂତନ ପ୍ରସ୍ତର ଯୁଗର ଏକ ବସତି ଥିଲା ବୋଲି ଜଣାଯାଏ। ଏଠାରେ ଲୋକମାନେ ନିଜକୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଗର୍ତ୍ତ ଗୃହରେ ରହୁଥିଲେ। ମାଟିରେ ଥିବା ପ୍ରବେଶ ଦ୍ୱାରର ଆକାର ଗୋଲାକାର ଥିବାବେଳେ ପାହାଚ ସାହାଯ୍ୟରେ ତଳକୁ ଯିବାର ବ୍ୟବସ୍ଥା ଥିଲା। ପୋଡ଼ା ପାଉଁଶ, କାଠ, କୋଇଲା, ଚିକ୍କଣ ପାତ୍ରର ଭଗ୍ନାବଶେଷ, ଅସ୍ଥିରେ ନିର୍ମିତ ହୋଇଥିବା ହାତ ହତିଆର ଏଠାରେ ମିଳିଅଛି। ଭାରତର ଉତ୍ତର ପୂର୍ବ ଭାଗରେ ଥିବା ଆସାମର ଦୁଜାଲି ହାଡ଼ିଂ ନୂତନ ପ୍ରସ୍ତର ଯୁଗର ଏକ ପ୍ରସିଦ୍ଧ ସ୍ଥାନ। ଏଠାରେ ଚିକ୍କଣ ପଥରରେ ନିର୍ମିତ ହାତ ହତିଆର, ମାଟିର ପାତ୍ର, ରୋଷେଇ ସାମଗ୍ରୀ ଆଦି ଜିନିଷ ଆବିଷ୍କାର କରାଯାଇଛି। ଜେଡ୍ ନାମକ ଏକ ମୂଲ୍ୟବାନ ପଥର ଚୀନ ଦେଶରୁ ଆସିଥିବା ଅନୁମାନ କରାଯାଏ। ପେଷଣ ଯନ୍ତ୍ରର ମଧ୍ୟ ଆବିଷ୍କାର କରାଯାଇଛି। ରୋଷେଇ କରିବା ଓ ଶସ୍ୟକୁ ସାଇତି ରଖିବା ପାଇଁ ଅନେକ ମାଟି ପାତ୍ର ବ୍ୟବହାର କରାଯାଇଥିଲା। ମେଘାଳୟରେ ଥିବା ଗାରୋ ପର୍ବତମାଳା ଏବଂ ତ୍ରିପୁରାର କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମିଳେ। ଏସବୁରୁ ଜଣାପଡ଼ୁଛି ଯେ ଭାରତ ଓ ପାକିସ୍ତାନର କେତେକ ସ୍ଥାନରେ ଗ୍ରାମୀଣ ସଭ୍ୟତା ବିକାଶ ଲାଭ କରିଥିଲା, ତାପରେ ସହରୀ ସଭ୍ୟତା ଆରମ୍ଭ ହୋଇଥିଲା। ହଉ ମୋର ପ୍ରିୟର ଛାତ୍ରଛାତ୍ରୀ ବୃନ୍ଦ, ଏହାକୁ ଘରେ ଅଭ୍ୟାସ କରିବା। ଧନ୍ୟବାଦ।